ଓଡ଼ିଆ ସାହିତ୍ୟ ସଂସଦ ଗାଙ୍ଗନାପୁର ଗଞ୍ଜାମ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଗାନ୍ଧିଜୀଙ୍କ ଉପରେ ଏକ କବିତା। ଏହି କବିତା ଆସରରେ ସମସ୍ତ ପ୍ରତିଯୋଗୀଙ୍କୁ ମୋର ସାରସ୍ୱତ ପ୍ରଣାମ। ଆଜି ମୋର ଏହି କବିତାର ଶୀର୍ଷକ ହେଲା ଭାରତ କାଲି ଓ ଆଜିର। ଗାନ୍ଧୀजी ହେ ଏଇ ତ ତୁମ ଭାରତ, କେତେ ଲାଠି ମାଡ଼ ସହିଛ ପିଠିରେ, କେତେ ଲାଠି ମାଡ଼ ସହିଛ ପିଠିରେ, ବକ୍ଷରୁ ନିଗାଡ଼ି ରକ୍ତ, ଶେଷରେ ଅହିଂସା ବଳରେ ଗୋରାଙ୍କୁ, ଶେଷରେ ଅହିଂସା ବଳରେ ଗୋରାଙ୍କୁ କରିଲ ତୁମେ ପରାସ୍ତ। ଗାନ୍ଧୀଜି ହେ ଏଇ ତ ତୁମ ଭାରତ। ସେଦିନଟି ଥିଲା ଅଗଷ୍ଟ 15, ସେଦିନଟି ଥିଲା ଅଗଷ୍ଟ 15, 1947। ଆମର ଏ ଦେଶ ସ୍ୱାଧୀନ ହୋଇଲା, ଆମର ଏ ଦେଶ ସ୍ୱାଧୀନ ହୋଇଲା, ଗୋରାଏ ହେଲେ ହତାଶ। ଗାନ୍ଧୀଜି ହେ ଏଇ ତ ତୁମ ଭାରତ। ହିମାଳୟ ଠାରୁ କୁମାରିକା ଯାଏଁ ସଭିଙ୍କ ମନ ଉଲ୍ଲାସ, ହିମାଳୟ ଠାରୁ କୁମାରିକା ଯାଏଁ ସଭିଙ୍କ ମନ ଉଲ୍ଲାସ। ନାହିଁ ଜାତି ଧର୍ମ ନାହିଁ ସ୍ୱାଭିମାନ, ନାହିଁ ଜାତି ଧର୍ମ ନାହିଁ ସ୍ୱାଭିମାନ, ସବୁ ଏଠି ହିଂସା ମୁକ୍ତ। ଗାନ୍ଧୀଜି ହେ ଏଇ ତ ତୁମ ଭାରତ। ବିଦେଶୀ ବର୍ଜନ ସ୍ୱଦେଶୀ ଗ୍ରହଣ ଏଇ ପରା ତୁମ ମନ୍ତ୍ର, ବିଦେଶୀ ବର୍ଜନ ସ୍ୱଦେଶୀ ଗ୍ରହଣ ଏଇ ପରା ତୁମ ମନ୍ତ୍ର। ଏ ଦେଶ ଜନତା ଭୁଲି ଗଲେ ଆଜି, ଏ ଦେଶ ଜନତା ଭୁଲି ଗଲେ ଆଜି, ତୁମକୁ ମଣିଲେ ତୁଚ୍ଛ। ଗାନ୍ଧୀଜି ହେ ଏଇ ତ ତୁମ ଭାରତ। ନିଶା ନିବାରଣ କରିଥିଲ ପରା, ନିଶା ନିବାରଣ କରିଥିଲ ପରା, ଚାଲିଛି ମଦର ସ୍ରୋତ। ଧର୍ମାନ୍ଧତା ଖୋର ଆଜିର ମଣିଷ, ଧର୍ମାନ୍ଧତା ଖୋର ଆଜିର ମଣିଷ, କରୁଛି କେତେ ଚକ୍ରାନ୍ତ। ଗାନ୍ଧୀଜି ହେ ଏଇ ତ ତୁମରି ଦେଶ। ଗଣତନ୍ତ୍ର ଆଜି ଜଣତନ୍ତ୍ର ରୂପେ, ଗଣତନ୍ତ୍ର ଆଜି ଜଣତନ୍ତ୍ର ରୂପେ ହୋଇଛି ପରିଗଣିତ। କଳଙ୍କିତ ଆଜି ସୁନାର ଏ ଦେଶ, କଳଙ୍କିତ ଆଜି ସୁନାର ଏ ଦେଶ, ନେତାଏ କରିଲେ ଧ୍ୱଂସ। ଗାନ୍ଧୀଜି ହେ ଏଇ ତ ତୁମ ଭାରତ। ଧର୍ମ ନିରପେକ୍ଷ ଅହିଂସାର ବାଣୀ, ଧର୍ମ ନିରପେକ୍ଷ ଅହିଂସାର ବାଣୀ, ଏ ତୁମର ମୂଳ ମନ୍ତ୍ର। ତୁମରି ବିହୁନେ ହତ ଶିରି ଆଜି, ତୁମରି ବିହୁନେ ହତ ଶିରି ଆଜି, ତୁମ ସ୍ୱାଧୀନ ଭାରତ।
गांधीजी हे এই তো तुम भारत। धन्यवाद, नमस्कार।